ବାଇବେଲ ମଧ୍ୟରେ ଆମେ ଦେଖିପାରୁଅଛୁ ଯେ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟରେ ଅଣାଯାଉଛି, ଆଉ ସେତେବେଳେ ଲୋକମାନେ, ଯେଉଁମାନେ କି ଧାର୍ମିକ, ଯେଉଁମାନେ କି ପବିତ୍ର ଦେଖାଉଥିଲେ, ଯେଉଁମାନେ ଶାସ୍ତ୍ରୀ, ଫାରିସି, ସାଦୁକି, ଅନେକ ଲୋକ ସେ ଜାଗାରେ ଏକତ୍ର ହେଇଥିଲେ। ଆଉ ଯେତେବେଳେ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ସେମାନେ ଆଣିଲେ ଆଉ ଯୀଶୁଙ୍କୁ କହୁଛନ୍ତି, "ପ୍ରଭୁ, ଆମେ କ'ଣ କରିବୁ ଏହା ପ୍ରତି ଆପଣ କୁହନ୍ତୁ।" କାହିଁକିନା ସେମାନେ ଚାହୁଁଥିଲେ ଯେ ଯୀଶୁ କିଛି ଗୋଟେ ଅଲଗା କାମ କରୁ ବା ସେ ଗୋଟେ ଖରାପ କାମ କରୁ, ତା ଦ୍ୱାରା ଆମେ ତାଙ୍କୁ କ'ଣ କରିବୁ? ମାରିବୁ। ପ୍ରଭୁଙ୍କୁ ଧରିବା ପାଇଁ ଚାହୁଁଥିଲେ, ପ୍ରଭୁଙ୍କୁ ସେମାନେ ମାରିବା ପାଇଁ ଚାହୁଁଥିଲେ। ପ୍ରଭୁଙ୍କର ଲୋକମାନେ, ସେତେବେଳେ ପ୍ରଭୁ ଯୀଶୁ ଚୁପଚାପ ରହିଥିଲେ। ସେମାନେ କହିଲେ, "ମୋଶାଙ୍କର ଶାସ୍ତ୍ରରେ ଲେଖା ହେଇଛି ଯେ ଆମେ ୟାଙ୍କୁ କ'ଣ କରିବୁ? ପଥରାପ କରି ମାରିଦେବୁ।" ଯେଉଁମାନେ ବ୍ୟଭିଚାର କରନ୍ତି, ସେମାନଙ୍କୁ ପୁରାତନ ନିୟମ ଅନୁସାରେ ସେମାନଙ୍କୁ ପଥରାପ କରାଯାଉଥିଲା, ପଥର ସହିତ ମାରି ଦିଆଯାଉଥିଲା। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଏସବୁ ବିଷୟ ହେଉଥିଲା, ସେତେବେଳେ ସେମାନେ କହିଲେ, "ଆମେ କ'ଣ କରିବୁ କୁହନ୍ତୁ।" ସେଥିରେ ଯୀଶୁ ଗୋଟେ କଥା କହିଲେ। ପ୍ରଭୁଙ୍କର ଲୋକମାନେ, ଧ୍ୟାନପୂର୍ବକ ଶୁଣନ୍ତୁ। ଯୀଶୁ ଗୋଟେ କଥା କହିଲେ, "ଯେଉଁମାନେ ପାପ କରିନାହାନ୍ତି, ସେମାନେ ତାଙ୍କ ଉପରେ ପ୍ରଥମରେ ପଥରାପ କରୁ ବା ପଥର ମାରୁ।" କିନ୍ତୁ ଲୋକମାନେ ତାହା ଶୁଣିଲା ପରେ ଧୀରେ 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 ହେଇ ଚାଲିଗଲେ। ଯେଉଁମାନେ ଧାର୍ମିକ ବୋଲି କହୁଥିଲେ, ଯେଉଁମାନେ ଶାସ୍ତ୍ର ଜାଣିଛି ବୋଲି କହୁଥିଲେ, ଯେଉଁମାନେ ବାଇବେଲ ଜାଣିଛି ବୋଲି କହୁଥିଲେ, ଯେଉଁମାନେ ପବିତ୍ର ଦେଖାଉଥିଲେ, ଯେଉଁମାନେ ନିଜକୁ କହୁଥିଲେ, "ମୁଁ ସବୁବେଳେ ଧାର୍ମିକ, ମୁଁ ସବୁବେଳେ ଦଶମାଂଶ ଦିଏ, ସବୁବେଳେ ସବୁ କିଛି କରେ", ଏପରି ଲୋକମାନେ ସେ ଜାଗାରେ ଥିଲେ। ଆଉ ସେମାନେ ଧୀରେ ଧୀରେ କରି ଚାଲିଗଲେ। କାହିଁକି ଚାଲିଗଲେ କୁହନ୍ତୁ? ପ୍ରଥମରେ ତ କହୁଥିଲେ ସେମାନେ, "ଆମେ ପଥରାପ କରି ମାରିଦେବୁ।" ପ୍ରଥମରେ କହୁଥିଲେ, "ଆମେ ଧରିକି ଆଣିଛୁ।" ପ୍ରଥମରେ କହୁଥିଲେ, "ଇଏ ବ୍ୟଭିଚାର କରିଛି" ବୋଲି କହୁଥିଲେ। ପ୍ରଭୁଙ୍କର ଲୋକମାନେ, ସେମାନେ ତାକୁ ଆଣିକି ରଖିଦେଇଥିଲେ। କିନ୍ତୁ ଯେତେବେଳେ ଯୀଶୁ ଗୋଟେ କଥା କହିଲେ, "ଯୋଉ ଲୋକ ଯଦି ପାପ କରିନାହିଁ, ସେ ଆଗରେ ପଥର ମାରୁ", ସେଇ ଲୋକମାନେ ସବୁ ଚାଲିଗଲେ। କାହିଁକି ଚାଲିଗଲେ? କାହିଁକି ନା ତାଙ୍କ ଜୀବନରେ ମଧ୍ୟ ପାପ ଥିଲା। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି, ସମସ୍ତଙ୍କୁ। ସେ ଚାହେ ବ୍ୟଭିଚାର କରିଥାଉ, ନରହତ୍ୟା କରିଥାଉ, ସେ ଗନ୍ଧିଆ କାମ କରିଥାଉ, ପାପ କର୍ମ କରିଥାଉ, ଲୋକର ଚୋରି କରିଥାଉ, ଯେକୌଣସି ଲୋକ ହଉନା କାହିଁକି, ତାକୁ ମନ ପରିବର୍ତ୍ତନ କରିବାର ଗୋଟେ ସୁଯୋଗ ପ୍ରଭୁ ଦିଅନ୍ତି। ପ୍ରଭୁଙ୍କର ଲୋକମାନେ, ଯଦି ଆଜି ଆମେ ମଧ୍ୟ ମନ ପରିବର୍ତ୍ତନ କରିନାହୁଁ, ଆମେ ଯଦି ଆଜି କହୁଛୁ ଆମେ ପ୍ରାର୍ଥନା ଯାଉଛୁ, ଆମେ ଆରାଧନା କରୁଛୁ, ଆମେ ପ୍ରଭୁ ଜୀବନ କାଟୁଛୁ ଯଦି ଆମେ କହୁଛୁ, କିନ୍ତୁ ଯଦି ଆମ ମନରେ ଯଦି ପାପ ଅଛି, ଆଜି ମଧ୍ୟ ପ୍ରଭୁ ସୁଯୋଗ ଦେଉଛନ୍ତି ଆମକୁ ମନ ପରିବର୍ତ୍ତନ କରିବାର। ଆଜି ମଧ୍ୟ ସୁଯୋଗ ଦେଉଛନ୍ତି ଆମମାନଙ୍କର ଜୀବନକୁ ସଜାଡ଼ିବାର। ଆଜି ମଧ୍ୟ ସୁଯୋଗ ଅଛି, ପ୍ରଭୁଙ୍କର ଲୋକମାନେ, ଆମେ ସଜାଡ଼ି ହେବା ପାଇଁ, ଆମ ଜୀବନକୁ ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ। ସଂସାରରେ ରହୁଥିବା ବେଳେ ଆମେ ଅନେକ ପାପ କରିଥାଉ। ଆମେ ଉପବାସ କରୁ, ସତ କଥା। ଆମେ ଦଶମାଂଶ ଦଉ, ସତ କଥା। ଆମେ ସବୁବେଳେ ଠିକ ରହିବା ପାଇଁ ଚେଷ୍ଟା କରିଛୁ, ସତ କଥା। କିନ୍ତୁ ବେଳେବେଳେ ଆମ ଜୀବନ ଦେଇକି ଅନେକ ଭୁଲ ହେଇଯାଇଥାଏ, ଯୋଉଦ୍ୱାରା କି ଆମର ପାପ ହେଇଥାଏ। ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଯେଉଁମାନେ ପ୍ରାର୍ଥନା କରି ଜାଣିଛନ୍ତି ଆଉ ଯଦି ପ୍ରାର୍ଥନା କରୁନାହାନ୍ତି, ତାହା ମଧ୍ୟ ପାପ ଅଟେ। ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେ ପ୍ରାର୍ଥନା କରିନୁ। ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିଛନ୍ତି? ପ୍ରଭୁଙ୍କର ଲୋକମାନେ, ଆମେ ଅନେକ ଲୋକଙ୍କୁ ଆମେ ଦେଖାଇଥାଉ, ଏ ଭାଇ ଏମିତି, ସେ ଭାଇ ଏମିତି, ସେ ଭଉଣୀ ସେମିତି। ପ୍ରଭୁଙ୍କର ଲୋକମାନେ, ଯେ ପର୍ଯ୍ୟନ୍ତ ତାଙ୍କର ସମୟ ଆସେ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ବଦଳିବେ ନାହିଁ। ପ୍ରଭୁଙ୍କର ଲୋକମାନେ, ସେମାନଙ୍କୁ ଦେଖାଇବା ଆପଣ ବନ୍ଦ କରନ୍ତୁ, ତାଙ୍କ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଆମେ ଅନେକ ସମୟରେ ତାଙ୍କୁ ଦେଖାଇଥାଉ, କିନ୍ତୁ ନିଜ ଜୀବନକୁ ଆମେ ଦେଖିନଥାଉ। ଆମେ କେତେ ପବିତ୍ର, କେତେ ଧାର୍ମିକ ଅଛୁ, କେତେ ଆମେ ପ୍ରଭୁ ଭୟ ଜୀବନ କାଟୁଛୁ, ଆମେ ନିଜେ ନିଜକୁ ଜାଣିବାର ଆବଶ୍ୟକ ରହିଛି। ପ୍ରିୟମାନେ, ଆମେ ଅନ୍ୟକୁ ଦେଖାଇବା ଠାରୁ ଆମେ ନିଜେ ଜୀବନକୁ ଆମେ ଦେଖିବାର ବହୁତ ଆବଶ୍ୟକ ଅଛି। ପ୍ରଭୁଙ୍କର ଲୋକମାନେ, ଏଇ ଦିନମାନଙ୍କର ଯଦି ଆମେ ନିଜ ଜୀବନକୁ ଆମେ ଦେଖିବା ନାହିଁ, ବ୍ୟଭିଚାରିଣୀ ସ୍ତ୍ରୀ ସେ ଜାଗା ଜଣେ ରହିଗଲା। ପ୍ରଭୁ କହିଲେ, "ଆଜିଠାରୁ ଆଉ ପାପ କରନା, ଯା। ଆଜିଠାରୁ ଆଉ ପାପ କର ନାହିଁ, ବ୍ୟଭିଚାର କର ନାହିଁ।" ପ୍ରଭୁ ତାକୁ ଗୋଟେ ସୁଯୋଗ ଦେଲେ। ସମସ୍ତେ ଚାଲିଗଲା ପରେ ପ୍ରଭୁ ତାଙ୍କୁ କହିଲେ, "ନାଇଁ, ତୁ ବ୍ୟଭିଚାର କରି ଆସିଛୁ, ଉପବାସ କରି ଆସେ, ପ୍ରାର୍ଥନା ବହୁତ କରେ।" ବହୁତ କିଛି କହିନାହାନ୍ତି। ପ୍ରଭୁ କହିଲେ, ତୋର ବ୍ୟଭିଚାର କରିଥିବା ସ୍ତ୍ରୀକୁ କହିଲେ, "ତୋର ପାପ କ୍ଷମା କରାଗଲା।" ପ୍ରଭୁଙ୍କର ଲୋକମାନେ, ଆପଣ ଯେତେବେଳେ ପ୍ରଭୁଙ୍କ ନିକଟରେ ସରେଣ୍ଡର ହେଇଯାଆନ୍ତି ବା ସମର୍ପଣ ହେଇଯାଆନ୍ତି, ସେତେବେଳେ ପ୍ରଭୁ ଆପଣଙ୍କର ପାପକୁ କ୍ଷମା କରନ୍ତି। ଆମେ ଯେତେବେଳେ ନିଜର ପାପକୁ ମାନି ଯାଉ, ଆମେ ଯେତେବେଳେ ଆମ ନିଜର ପାପକୁ ଆମେ ସ୍ୱୀକାର କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ସ୍ୱୀକାର କରନ୍ତି। ଅନେକ ଲୋକ ଭାବନ୍ତି, ମୁଁ ଉପବାସ କରିବାର ଅଛି, ମୁଁ କରିପାରୁନାହିଁ, ପାପରୁ ଫେରି ପାରୁନାହିଁ। ଆପଣ ପାପରୁ ଫେରନ୍ତୁ, ଉପବାସ କରନ୍ତୁ କି ନ କରନ୍ତୁ। ବ୍ୟଭିଚାରିଣୀ ସ୍ତ୍ରୀ ପାଖରେ ଉପବାସ କରି ଫେରିବାର ବିଷୟ ଆମେ ଦେଖୁନୁ। ସେ ଜାଗାରେ ସେ ନମ୍ରତା ସହିତ ରହିଯାଇଛି। ପ୍ରଭୁଙ୍କର ଲୋକମାନେ, ଲୋକମାନେ ଭାବନ୍ତି ଉପବାସ କରିପାରୁନାହିଁ, ପ୍ରାର୍ଥନା କରିପାରୁନାହିଁ, ମୋର ପାପ କ୍ଷମା ହେଇନାହିଁ ବୋଲି ଭାବୁଛନ୍ତି। ଆପଣଙ୍କର ମନକୁ ଆପଣ ଠିକ କରିବାର ଆବଶ୍ୟକ ରହିଛି। ୟେସ୍, ଉପବାସ କରିବାର ଦରକାର ଅଛି, କିନ୍ତୁ ମନ ପରିବର୍ତ୍ତନ କରିବା ପାଇଁ ଉପବାସ ହିଁ ଆବଶ୍ୟକ, ଏହା ମୁଁ କହୁନାହିଁ। ପ୍ରଭୁଙ୍କର ଲୋକମାନେ, ଆପଣଙ୍କୁ ଯେତେବେଳେ ସୁଯୋଗ ମିଳୁଛି, ଆପଣଙ୍କର ମନକୁ ଆପଣ ଫେରାଇ ନିଅନ୍ତୁ। ପ୍ରଭୁ, ମୁଁ ଏମିତି କଲି ବୋଲି ଆପଣ ପ୍ରଭୁଙ୍କ ନିକଟରେ ଚାଲି ଯାଆନ୍ତୁ। ଯେମିତି ପାରୁଛନ୍ତି ସେମିତି ଯାଆନ୍ତୁ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ଆପଣ ଭାବି ନଥିବେ, ଚିନ୍ତା କରିନଥିବେ। ପିତରର କଥାକୁ ଦେଖନ୍ତୁ। ସେ କାଦୁଅରେ ରହୁଥିବା ବ୍ୟକ୍ତି, ପାଣି ଭିତରେ ରହୁଥିବା ବ୍ୟକ୍ତି, ଜାଲ ଧରିଥିବା ବ୍ୟକ୍ତି, କେତେ ତାର ଅବସ୍ଥା ନଥିଲା, କିନ୍ତୁ ପ୍ରଭୁ ତାକୁ ଗ୍ରହଣ କଲେ। କେତେ ସ୍ମେଲ୍ ନଥିବ, କେତେ ଗନ୍ଧିଆ ନଥିବ, ସେମିତିକା ବ୍ୟକ୍ତିକୁ ପ୍ରଭୁ କ'ଣ କରୁଛନ୍ତି? ନିଜ ବାହୁରେ ଲଗାଉଛନ୍ତି। ଆପଣଙ୍କୁ ଆଉ ମୋତେ ମଧ୍ୟ ତାଙ୍କ ବାହୁରେ ସେ ଲଗେଇବେ। ପ୍ରଭୁଙ୍କର ଲୋକମାନେ, ଆପଣ ଭାବନ୍ତୁ ନାହିଁ ମୁଁ ବହୁତ ବଡ଼ ପାପ କରିଛି ଆଉ ମୋତେ ଯୀଶୁ କ୍ଷମା ଦେଇପାରିବେ ନାହିଁ। ନାଇଁ ପ୍ରିୟମାନେ, ଆପଣଙ୍କୁ ଯୀଶୁ କ୍ଷମା ଦେବେ। ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କର ଜୀବନକୁ ଭଲ ପାଆନ୍ତି, ଆପଣଙ୍କର ହୃଦୟକୁ ସେ ଭଲ ପାଆନ୍ତି। ପ୍ରଭୁଙ୍କର ଲୋକମାନେ, ଆପଣ କେବେ ମଧ୍ୟ ଏମିତି ଭାବନ୍ତୁ ନାହିଁ ଯେ ଯୀଶୁ ମୋତେ କ୍ଷମା ଦେବେ ନାହିଁ, ମୁଁ ବହୁତ ବଡ଼ ପାପ କରିଛି, ମୁଁ କେମିତି ତାଙ୍କ ପାଖକୁ ଯିବି? ନାଇଁ ଭାଇ, ନାଇଁ ଭଉଣୀ, ତୋର ଏହା ଚିନ୍ତାଧାରା ଭୁଲ ଅଟେ। ତୁ ଯେବେ ମଧ୍ୟ ଯୀଶୁଙ୍କ ପାଖକୁ ଯାଇପାରିବୁ, ଯୀଶୁ ତୋତେ କ୍ଷମା ଦେବେ। ଯୀଶୁ ତୋତେ କ୍ଷମା ଦେବେ। କିନ୍ତୁ ମନକୁ ଠିକ କରିକି ଯାଆନ୍ତୁ, ହୃଦୟକୁ ଠିକ କରିକି ଯାଆନ୍ତୁ, ଭାବନାକୁ ଠିକ କରିକି ଯାଆନ୍ତୁ, ଆପଣା ଜୀବନକୁ ଠିକ କରିକି ଯାଆନ୍ତୁ। ଯୀଶୁ ଆପଣଙ୍କୁ କ୍ଷମା ଦେବେ ହିଁ ଦେବେ। ଆପଣ କୌଣସି ଲୋକଙ୍କର କଥାକୁ ଧରନ୍ତୁ ନାହିଁ। ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଯକ୍ଷ ଘରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗଲେ, ସେତେବେଳେ ଯକ୍ଷ କହିଲେ, ପ୍ରଭୁ, ମୁଁ ଯାହା ଅନ୍ୟାୟ କରିଛି ସବୁକିଛି, ମୁଁ ସବୁକିଛି ଦେଇଦେବା ପାଇଁ ଚାହେଁ, ଅଧା ମୁଁ ଦେଇଦେବା ପାଇଁ ଚାହେଁ। ମୁଁ ଲୋକମାନଙ୍କ ଠାରୁ ଯଦି ଗୋଟେ ଗୁଣରେ ଆଣିଛି, ମୁଁ ଚାରି ଗୁଣରେ ଫେରାଇ ଦେବା ପାଇଁ ଚାହେଁ। ପ୍ରଭୁଙ୍କର ଲୋକମାନେ, ସେ ସମସ୍ତ ବିଷୟକୁ ସେ ଦୂରେଇ ଦେଉଛନ୍ତି। ସେ କହୁନାହାନ୍ତି, ପ୍ରଭୁ, ମୁଁ ଏମିତି ଟିକେ ପ୍ରାର୍ଥନା କରିବି, ପ୍ରଭୁ, ଏମିତି ଉପବାସ କରିକି ଫେରି ଆସିବି। ସେ କହୁନାହାନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ମନକୁ, ଜୀବନକୁ ସେ ଠିକ କରୁଛନ୍ତି। ଆଉ ପ୍ରଭୁ ସେଇଠି ଗୋଟେ କଥା କହୁଛନ୍ତି, ଏ ମଧ୍ୟ ଜଣେ ଅବ୍ରାହମଙ୍କ ସନ୍ତାନ। ପ୍ରଭୁଙ୍କର ଲୋକମାନେ, ଆଜି ସୁଯୋଗ ଅଛି, ଆମେ ମନ ପରିବର୍ତ୍ତନ କରିବା, ଆମେ ଫେରିକି ଆସିବା, ପାପ ସ୍ୱୀକାର କରିବା। ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ କ୍ଷମା କରିବେ। ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଦୟାରେ ଆମମାନଙ୍କୁ ବାନ୍ଧିକି ରଖିବେ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କୁ, ମୋତେ ସାହାଯ୍ୟ କରନ୍ତୁ ମନକୁ ପରିବର୍ତ୍ତନ କରିବା ପାଇଁ, ଠିକ୍ କରିବା ପାଇଁ। ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।